ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ତୁଳସୀ ଗଛକୁ ନେଇକି ଗୋଟେ ଛୋଟ କଥାଟିଏ କହିବି। ତୁଳସୀ ଗଛ ହେଉଛନ୍ତି ସ୍ୱୟଂ ମା ବୃନ୍ଦାବତୀ। ଆପଣମାନେ ତ ସମସ୍ତେ ଜାଣିଥିବେ, ପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ତୁଳସୀ ପତ୍ର ଶୋଭା ପାଏ, ମା ବୃନ୍ଦାବତୀ ଶୋଭା ପାଆନ୍ତି। ଆଉ ତୁଳସୀ ପତ୍ର କେତେ ପବିତ୍ର। ଆଉ ଆପଣଙ୍କ ଘରେ ତ, ସମସ୍ତଙ୍କ ଘରେ ପ୍ରାୟତଃ ତୁଳସୀ ପତ୍ର ଥିବ। ତ ସେଇ ତୁଳସୀ ପତ୍ର ବିଷୟରେ ମୁଁ ପଦଟିଏ କହିବି। ଆପଣମାନେ ଯେତେବେଳେ ତୁଳସୀ ପତ୍ର ଛିଡ଼ଉଛନ୍ତି, ତାର କିଛି ନୀତି ନିୟମ ଅଛି। ଆପଣମାନେ ସେମିତି ଡାଇରେକ୍ଟ କେବେ ତୁଳସୀ ପତ୍ର ଛିଡ଼ାନ୍ତୁନି। ଆଉ ତୁଳସୀ ପତ୍ର ତ ଏମିତି ନର୍ମାଲି ବହୁତ କାମରେ ୟୁଜ୍ ହୁଏ। ଆପଣମାନେ ତ ନିହାତି ବ୍ୟବହାର କରୁଥିବେ। ଥଣ୍ଡା କାଶ ହେଲେ ବି ଆପଣ ତୁଳସୀ ପତ୍ର ୟୁଜ୍ କରୁଛନ୍ତି। ଏମିତିକି ଆପଣ ସାମାନ୍ୟ ଚା ଟିକେ ବି କଲେ, ଚାରେ ମଧ୍ୟ ତୁଳସୀ ପତ୍ର ପଡ଼ୁଛି। ଆଉ ତୁଳସୀ ପତ୍ରର ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି, ବହୁତ କାମରେ ବ୍ୟବହାର ହେଉଛି। ଠାକୁର ପୂଜିଲା ବେଳେ ଆମେ ତୁଳସୀ ପତ୍ର ବି ୟୁଜ୍ କରୁ। ତ ତୁଳସୀ ପତ୍ର ଆପଣ କେବେ ଡାଇରେକ୍ଟ ଛିଡ଼େଇବେନି। ଆପଣ ମା ବୃନ୍ଦାବତୀକୁ ପ୍ରଥମେ କ୍ଷମା ମାଗିବେ, ତାପରେ ତୁଳସୀ ପତ୍ର ଛିଡ଼େଇବେ। କଥା ଟିକେ ମାନିଲେ ଆପଣଙ୍କର ମଙ୍ଗଳ ହେବ।